ଆମକୁ ଡାକିଥିଲେ ମୁଁ ନିରଞ୍ଜନଟା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଏବଂ ସମାଜସେବୀ ଆମକୁ ଡାକିଥିଲେ ମୁଁ ନାଉ ଫୋନ୍ କରିଥିଲେ କହିଲେ 9ଟା ରାତିରେ କହିଲେ ଆମର ଏମିତି ବିଜେଡ଼ି ଦଳର ହେଉଛି ପ୍ରତିଷ୍ଠା ଦିବସ ଆଉ ତୁମେ ଲୋକ ନେଇକି ଆସିବ ମୁଁ 9ଟା ରାତିରେ ଫୋନ୍ ବୁଲେଇକିରି ଆମର ବିଜୁ ଜନତା ଦଳର କର୍ମୀଙ୍କୁ ଫୋନ୍ କରିଥିଲି ଏବଂ ମୁଁ ଗୋଟେ ଫର୍ମାଟ୍ କରିକିରି 140 ମେମ୍ବର କରାଇଛି ବିଜୁ ଜନତା ଦଳର ଫର୍ମାଟ୍ ବି ମୋ ପାଖରେ ଅଛି ତାଙ୍କୁ ସବୁ କହିଥିଲି ସମସ୍ତେ ଆସିଛନ୍ତି ବାଇକ୍ ନେଇକିରି ଆସିଛନ୍ତି ହେଲା ପରେ ଗୋଟେ ପଞ୍ଚାୟତର ଯୁବ ପ୍ରେସିଡେଣ୍ଟ କରାଯାଇଛି ଆମେ ଜାଣିନୁ ପଞ୍ଚାୟତବାସୀ କେହି ଜାଣିନାହାନ୍ତି ପଞ୍ଚାୟତବାସୀ 140 ଜଣ ଲୋକ ମୋତେ ପ୍ରଶ୍ନ କରୁଛନ୍ତି ତାଙ୍କୁ କଲା କିଏ କିନ୍ତୁ ମୁଁ ଉତ୍ତର ଦେଇପାରୁନି ମୁଁ କହିଲି କେହି ଜାଣିନାହାନ୍ତି ମୁଁ କରିପାରୁନି ମୁଁ ବି ତା ଦେହରେ ଏକମତ ନୁହେଁ ତାଙ୍କୁ ଯେତେବେଳେ ମୁଁ ଡାକିଛି ସେଇଠୁ ତାଙ୍କୁ ସେମାନଙ୍କୁ ଫୋନ୍ କଲି ତୁମେ ଆସ ନା ଆମେ ଯାଉଛୁ ଆମେ ଯାଉଛୁ ତୁମେ ଚାଲ ମୁଁ 11ଟା ବେଳ ଯାକେ ମୁଁ 11ଟା ବେଳ ଯାକେ ଏଇଠି ଅପେକ୍ଷା କରିଛି ସାଇ ମନ୍ଦିର ପାଖରେ ମୋ ପଞ୍ଚାୟତର ଲୋକମାନେ ସମସ୍ତେ ଆସିଛନ୍ତି ମୁଁ ଯୁବ ପ୍ରେସିଡେଣ୍ଟକୁ ଡାକୁଛି ମୋତେ କହୁଛି ହଁ ଯାଉଛି 11ଟା ବେଳ ଯାକେ ମୋର ଯେଉଁ 50ଟା ବାଇକ୍ ମୁଁ ନେଇକି ଆସିଥିଲି ସିଏ କହୁଛି ମୁଁ ଯାଉଛି କହିକିରି ଶେଖର ବାଟେ ତାକୁ କହୁଛି ମୋତେ ଜେଲୁଆ ଡାକିଛି ଜେଲୁଆ କିଏ ହୁଆ ସେ ଚକଡ଼ା ପଞ୍ଚାୟତରେ ସିଏ କିଏ ତାଙ୍କୁ କଲା କିଏ ସଭାପତି ମୋ ପଞ୍ଚାୟତର କର୍ମୀମାନେ ଚାହୁଁଛନ୍ତି ସିଏ ତାକୁ କଲା କିଏ ମୋ ଉପରେ ଦୋଷ ଦେଉଛନ୍ତି ବିଧାୟକଙ୍କ ଲୋକପ୍ରିୟତା ମୋତେ ନାହିଁ ଥିଲେ ଆଉ ଆଜି ଏଭଳି ଘଟଣା ଘଟିନଥାନ୍ତା ଚୋକଡ଼ା ପଞ୍ଚାୟତରେ ସରପଞ୍ଚ କହୁଛନ୍ତି ସରପଞ୍ଚ କହିବାର ସହ ଆସିଲୁ ସରପଞ୍ଚ କହୁଛନ୍ତି ଆମେ ପ୍ରେସିଡେଣ୍ଟ କେ ମୁଁ ଚିହ୍ନିନି ଯୁବ ସଭାପତି କିଏ ଜାଣିନାହାନ୍ତି ମୁନା ବାବୁ କି ଆମେ ଚିହ୍ନିନୁ କି ଜାଣିନୁ ତାଙ୍କୁ ଗୋଟେ ମାମୂର୍ତ୍ତି ସବୁ ତାଙ୍କରି ହାତରେ ଆଗେ ଦିଅ ପଛେ ନିଅ 27ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଅବସରରେ ସାରା ରାଜ୍ୟରେ ଏହା ବିଭିନ୍ନ କୋଣ ଅନୁକୋଣରେ ପାଳିତ ହେଉଛି ପଞ୍ଚାୟତ ସ୍ତରରେ ବ୍ଲକ ସ୍ତରରେ ମ୍ୟୁନିସିପାଲିଟି ସ୍ତରରେ ଅନେକ ଜାଗାରେ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳିତ ହେଉଛି ଇଏ ଆମ ପାଇଁ ବିଜୁ ଜନତା ଦଳ ପାଇଁ ଏକ ଗୌରବର ଦିବସ ଦୀର୍ଘ ବର୍ଷ ଧରି ଓଡ଼ିଶାର ସେବା କରିବା ପାଇଁ ଏକଦା ନବୀନ ପଟ୍ଟନାୟକ ଯେତେବେଳେ 27 ବର୍ଷ ତଳେ ରାଜନୀତିରେ ପ୍ରବେଶ କରିବା ପାଇଁ ନିଷ୍ପତ୍ତି ନେଲେ ବା ଓଡ଼ିଶା ଲୋକ ଚାହିଁଲେ ବିଜୁ ବାବୁଙ୍କ ଅନ୍ତେ ଯେଉଁ ଶୂନ୍ୟସ୍ଥାନ ତାହା ନବୀନ ବାବୁଙ୍କ ଜରିଆରେ ପୂରଣ ହେଉଥିଲା ବେଳେ ଆରମ୍ଭରୁ ସମସ୍ତେ ଭାବୁଥିଲେ ଅନେକଙ୍କ ଭିତରେ ପ୍ରଶ୍ନବାଚୀ ଥିଲା ନବୀନ ବାବୁ ଏ ଦିଗରେ କେତେ ସଫଳ ହେବେ ଆଜି 27ତମ ପ୍ରତିଷ୍ଠା ଦିବସ 23 ବର୍ଷର ଓଡ଼ିଶାର ଶାସନ ପ୍ରମାଣିତ କରିଦେଇଛି ଏକ ରୂପାନ୍ତରଣ ପ୍ରକ୍ରିୟାରେ ଓଡ଼ିଶାର ବ୍ୟାପକ ଉନ୍ନତି ହେଇଛି ମହିଳା ସଶକ୍ତିକରଣ ହେଇଛି ଏବଂ ଶିକ୍ଷା ସ୍ୱାସ୍ଥ୍ୟ କ୍ରୀଡ଼ା ଅଭୂତପୂର୍ବ ପରିବର୍ତ୍ତନ ହେଇଛି ସବୁଠୁ ବଡ଼ କଥା ଯେ ରାଜନୀତି ସଂକ୍ରାନ୍ତରେ ଯେତେବେଳେ ତାଙ୍କୁ ପ୍ରଥମେ ପ୍ରଶ୍ନ କରାଯାଇଥିଲା ଆପଣ ରାଜନୀତି କରିବା ପାଇଁ ଇଚ୍ଛନ୍ତି ସେ କହିଥିଲେ ଯେ ମୁଁ ସେବା କରିବା ପାଇଁ ଆସିଛି ଆଜି ଦୀର୍ଘ ବର୍ଷର ସଫଳ ଶାସନ ଓଡ଼ିଶାର ପାଇଁ ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛି ସେବା କରିବା ମାଧ୍ୟମରେ ତାଙ୍କର ପ୍ରଥମ କଥା ଥିଲା ଯେ ସ୍ୱାସ୍ଥ୍ୟ ଦିଗରେ ଅନ୍ୟ ସମସ୍ତ କଥା ମେଡ଼ିକାଲ 13ଟା କରି ଦିଆଯାଇପାରିଛି ଆଉ ଡାକ୍ତର ଇଏ କରାଯାଇପାରିଛି କିନ୍ତୁ ରକ୍ତର ବିକଳ୍ପ ନାହିଁ ରକ୍ତ ବଜାରରେ କେଉଁଠି ତିଆରି ହେଇ କାରଖାନାରେ ଆସିପାରିବ ନାହିଁ ତେଣୁ ନିଜ ପିତାଙ୍କ ଜନ୍ମଦିନରୁ ସେ ଆରମ୍ଭ କଲେ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆମ ଦଳର ଏବଂ ବିଭିନ୍ନ ସମୟରେ ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ କରାଯାଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ ଯିଏ ଅଛନ୍ତି ସଂଯୋଜକ ଆମର ଦୁଇଜଣ ଲିଟୁ ବାବୁ ହିରଣ୍ୟ ପଣ୍ଡା ଏବଂ କାଳୀବାବୁ କାଳୀ ମିଶ୍ର ଏମାନେ ଅନ୍ୟ ଯୁବ ଛାତ୍ର ମହିଳା ସମସ୍ତଙ୍କ ସହଯୋଗରେ ଏଭଳି ରକ୍ତଦାନ ଶିବିର ଜୀବନବିନ୍ଦୁ କାର୍ଯ୍ୟକ୍ରମ କରିଥାନ୍ତି ହଜାର ହଜାର ଲୋକଙ୍କ ଜୀବନ ରକ୍ଷାରେ କାମରେ ଲାଗେ ଏଭଳି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ହେଉଛି ଆଜି 27ତମ ଦିବସ ପ୍ରତିଷ୍ଠା ପାଳନ କରାଯାଉଥିଲା ବେଳେ ବଡ଼ଦାଣ୍ଡରେ ଆଜି ଏ ଜୀବନବିନ୍ଦୁ କାର୍ଯ୍ୟକ୍ରମ ସେଥିରୁ ଏକ ଶ୍ରେଷ୍ଠ କାର୍ଯ୍ୟକ୍ରମ।
जदि आपणक आम भिडी भल लगा तेब चैनल को लाइक शेयर और सब्सक्राइब करने को जमा भी भूलु ना।